नमस्कार दर्शक बंधु कृष्णा क्रिएशन को आपन को बहुत बहुत स्वागत। ये चैनल को दया सब्सक्राइब कर दिंतु। आमर नुआ नुआ भगवान कृष्ण से द्रौपदी कहले हे प्रभु आपण गिरिगोवर्धन धारण करी गोपी मान को रक्षा करथि सेथिरे आपनकर प्रशंसा नाही काहे की प्रशंसा नाही से माने होतंती आपनकर सुखदायी से निज गोपांगना माने आपन सुख प्रदान करछन तेनु सेहि पे आपण गिरिगोवर्धन धारण करी एथिरे आपनकर कोनोसी प्रशंसा नाही हे चिंतामणि जाजनु हे गिरो त्याग करी हे विश्व चिंतामणि परम ब्रह्म भगवान एक कथा मिथ्या नुह ब्राह्मण मिथ्या नुह ब्राह्मण आपन को कथा मारिला से कोन ठीक तार पाद चिन्ह को आपन धारण कर एक कथा मिथ्या याज नुहे गिरो त्याग करि न पार आपन एक कथा के बेल त्याग करि परिबे ना मुकुट न करिव मिछ माने आपन मयूर मुकुट धारण करिसंती हैं संकट कुमो नाही कछ अच्छा मु विपद को भय करिनी हे चतुर चिंतामणि वासुदेव श्री कृष्ण आपण जति मते वर्तमान परिप्रेक्षी रे श्री करुणा प्रदान करिवे मु विपद को मोर भय नाही किंतु मो कथा के बल न हेबो नाही चिंतामणि ये दुर्विसह परिस्थिति आपण मते उद्धार करन प्रभु समर्पण करिसंती देवी द्रौपदी मते उद्धार कर प्रभु सर्वस्य सर्वव्यापक विश्व चिंतामणि परम ब्रह्म अर्थत्राण परायण दयार्थ चिंतामणि वासुदेव श्री कृष्ण सहसा पर्ण कुटीर रे विद्यमान पास पहुंचले तो डाकिले कृष्णा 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 सखी बोली संबोधन करंती भगवान श्री कृष्ण द्रौपदी हम कोन सखा बोली डाकिले प्रभु मते प्रबल क्षुधा लानी किछि खाइबा को दियो खाइबा देबे छी किछि नाही मु तो संकट रे पड़ी आपन को डाकुची मु आपन को कोन कोन आनी देबे खाइबा प्रभु देखि देले पात्र रे गोटी मात्र अन्न अछि कोटी को कोटी लोक तमे आसिलानी कोन करी
କହିଲେ ହେ ଦୟାହବ ଚିନ୍ତାମଣି ବାସୁଦେବ ସର୍ବାନ୍ତର୍ଯାମୀ ପୁରୁଷ ମୁଁ ଆପଣଙ୍କୁ ଯୋଉଥିପାଇଁ ଡାକୁଛି ଏଇ ପାତ୍ରରେ ଗୋଟିଏ ମାତ୍ର ଅନ୍ନ ଅଛି ଏଥିରୁ ଅର୍ଧେ ଆପଣ ଖାଇବେ ଆଉ ଅଧେ ସମଗ୍ର ବିଶ୍ୱବାସୀଙ୍କୁ ଖୁଆଇ ଦେବେ। ହସି ଉଠିଲେ ଚତୁର ଚିନ୍ତାମଣି ପରମ ବ୍ରହ୍ମଣୀୟ କୁନ୍ଦରାରୁଢ ମନ୍ଦରଧର ଭଗବତ ଶ୍ରୀକୃଷ୍ଣ ସେଇ ଗୋଟିଏ ଅନ୍ନକୁ ଖାଇ ଦେଇଛନ୍ତି। ଡାକିଲେ ସଖୀ ଆତ୍ମତୃପ୍ତ ହେଇଗଲା ଆତ୍ମତୃପ୍ତ ହେଇଯାଇଛି। କିନ୍ତୁ ମୁଁ ତମକୁ କହିଲି ଅଧେ ଖାଇବାକୁ। ଆରେ ଅଧେ ପରା ମୁଁ ଖୋଇ ଦେଇକି ଅଧେ ଜଗତକୁ ଖୋଇ ଦେଇଛି। ଖାଇଛ ପ୍ରଭୁଙ୍କର ଆତ୍ମତୃପ୍ତ ହେଇଯାଇଛି। ସର୍ବାନ୍ତର୍ଯାମୀ ପୁରୁଷ ଆତ୍ମା ରୂପରେ ସମସ୍ତ ଜୀବର ଘଟରେ ବିଦ୍ୟମାନ ହେଇଛନ୍ତି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ସମଗ୍ର ସ୍ଥାନରେ ପ୍ରଭୁ ବିଦ୍ୟମାନ ହେଇ ଅଛନ୍ତି। ଆଜ୍ଞା ସେଇ ଗୋଟିଏ ଅନ୍ନକୁ ଖାଇସାରିଲା ପରେ ପ୍ରଭୁଙ୍କର ଆତ୍ମତୃପ୍ତ ହେଇଯାଇଛି। 14,000 ଶିଷ୍ୟଙ୍କୁ ନେଇ ସ୍ନାନ କରୁଥିଲେ ଋଷି ଦୁର୍ବାସା। ଶ୍ରମଙ୍କ ଭିତରେ କଣ କଲା ଝିଅ ପିଲା ପାଲା ହେଇଛି ନା ପାଲା ତ ଭଲ ଲାଗୁଛି ଗୀତ ଦରକାର କଣ ପାଲା ତ ଭଲ ଲାଗୁଛି ଆଉ ଗୋଟେ ଗୀତ ହଉ ତାପରେ ଭଜନ ଗାଇବ ସେତିକି ବେଳେ ଗୋଟେ ଡିଷ୍ଟର୍ବାନ୍ସ ଗୋଟେ ଭାବ ଗାୟକ ଗୋଟେ ଭାବର କେନ୍ଦ୍ରକୁ ସୃଷ୍ଟି କଲା ବେଳେ ସେଠି ଭଜନ କିଏ ଗାଇବ? ସାର୍ ଯେତେବେଳେ ପାଣି ମାଗିବେ ମେଙ୍କିରେ ଯାଇକି ସେ ପାଣି କିଏ ଆଇଯିବ ଭାବରେ ପାଣି ପଶିବ ପାଣି ଥରେ ଚିନ୍ତା କର ଗାୟକଟା ଭାବ ସୃଷ୍ଟି କଲା ବେଳେ କେତିକି ପରିଶ୍ରମ ହଉଛି। ହଜାରେ କଙ୍କଡା ପିଠା ଖାଇଲେ ଯେତିକି କଷ୍ଟ ହେଲା ଏହି ପଣ୍ଡିତ ମଣ୍ଡଳୀ ସର୍ବାନ୍ତର୍ଯାମୀ ପୁରୁଷ ସେଇ ଅନ୍ନ ବ୍ରହ୍ମକୁ ଖାଇ ଦେଇଛନ୍ତି। ଗ୍ରାସ କରିଛନ୍ତି। ଆତ୍ମା ତୃପ୍ତି ହେଇଯାଇଛି। 14,000 ଶିଷ୍ୟଙ୍କୁ ନେଇ ସ୍ନାନ କରୁଛନ୍ତି ଋଷି ଦୁର୍ବାସା। ଆସିବେ ଭୋଜନ କରିବା ପାଇଁ ପ୍ରଭୁଙ୍କ ଆତ୍ମତୃପ୍ତି ହେଇଗଲା। 14,000 ଶିଷ୍ୟମାନଙ୍କ ସହିତ ଋଷି ଦୁର୍ବାସାଙ୍କର ସ୍ନାନରୁ ଉଠି ଋଷି ଦୁର୍ବାସା ପର୍ଣ୍ଣ କୁଟୀରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ଶୀଘ୍ର ଚାଲ ପଳେଇ ଯିବା। ଯଦି ରହିବା ଆମେ ଅସୁବିଧାରେ ପଡ଼ିବା। ଧର୍ମରାଜ ବୁଝିଛି ଯଦି ଆସିବାକୁ ଡାକିବେ ଆମେ ଅସୁବିଧାରେ ପୂଜ୍ୟପାଦ ଗୁରୁଜୀ ଗାୟକ ରତ୍ନ ଗାୟକ ଦକ୍ଷିଣ କେଶରୀ ପୂଜ୍ୟ ଗୁରୁଦେବ ରାମଚନ୍ଦ୍ର କର ମହୋଦୟଙ୍କର କର କଲମରୁ ଗୋଟାଏ ପଦ କଣ କରବାକୁ କହିଲେ ଦ୍ରୌପଦୀ ଆତ୍ମସମର୍ପଣ କରିଦେଲେ ଆତ୍ମତୃପ୍ତ ହେଇଗଲା। 14,000 ଉର୍ଦ୍ଧ୍ୱରେ ଦାସା କଦଳେ ସହିତ ଋଷି ଦୁର୍ବାସାଙ୍କର ଆତ୍ମତୃପ୍ତି କରିଦେଇଛନ୍ତି। ଭଗବତ ଶ୍ରୀକୃଷ୍ଣ ଭଗବାନ କୃଷ୍ଣ ଆତ୍ମାକୁ ଆତ୍ମା ଦେବେ ସେତିକି ବେଳେ ପରମ ଆନନ୍ଦ ପରମ ବ୍ରହ୍ମଙ୍କର ଶ୍ରୀ କଲ୍ୟାଣଙ୍କ ଲାଭ ହେଇଯାଏ। ଶ୍ଲୋକଟିଏ ଗାଇଛି ମମତୁଭ୍ୟଂ ଭଗବତେ ପୁରୁଷାୟ ସଦାତ୍ମନେ ମମତୁଭ୍ୟଂ ଭଗବତେ ହେ ଭଗବତ ବାସୁଦେବ ଶ୍ରୀକୃଷ୍ଣ ହେ ପରମ ପୁରୁଷ ହେ ବ୍ରହ୍ମମୟ ପୁରୁଷ ସର୍ବ ଆତ୍ମନେ ଆପଣ ସର୍ବ ଜୀବର ଆତ୍ମା ରୂପରେ ଅଛନ୍ତି ନା ନାଇଁ? ବାସୁଦେବାୟ କୃଷ୍ଣାୟ ସାତ୍ୱସଂପତୟେ ନମଃ ସର୍ବ ଜୀବର ଅଧିକାରୀ ସର୍ବ କଲ୍ୟାଣମୟ ବିଶ୍ୱ ଚିନ୍ତାମଣି ପରମ ପୁରୁଷ ଭଗବତ ବାସୁଦେବ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧାରୀ ନନ୍ଦଲାଲା ବ୍ରଜ ବିହାରୀ ଚିନ୍ମୟ ଚିର ସୁନ୍ଦର ଭଗବତ ବାସୁଦେବ ଶ୍ରୀକୃଷ୍ଣ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଆଗନ୍ତୁକ ଦର୍ଶକ ଦର୍ଶିକା ବନ୍ଧୁମାନଙ୍କର ଯଜମାନ ମହୋଦୟଙ୍କର ସପରିବାର ବର୍ଗଙ୍କର ଆଗନ୍ତୁକ ବନ୍ଧୁ ଜ୍ଞାତି ମାନଙ୍କର ଆୟୁଷ୍ମତୀ କନ୍ୟା ଝିଅର ଆୟୁଷ୍ମତୀ କନ୍ୟା ଶୁଭଲକ୍ଷ୍ମୀର ସମସ୍ତ ଭାରତ ବର୍ଷର
सर्वसुंदरी मंगल विधान करंतु बोल प्रेमानंद कवार हरि जय हो आज युधिष्ठिर मस्तकरे का प्रमाद पड़ीगला आसिले कर्णकुटीर प्रवेश कले डाकिले याज्ञसेनी द्रौपदी वर्तमान दुर्वासा 14,000 शिष्यों को धरी पहुंचले भोजन करिया कौन अच्छी याज्ञसेनी कह देखिले कौन देखिले किछि नाही माटी पात्र रे किछि नाही कणिकाय मात्र अन्न पड़ी गोटी अन्न पड़ी कौन करिया कहलो ए गोटी करे के गोटी करिया आ हतोत्साह याज्ञसेनी आत्म समर्पण करि देले विश्व चिंतामणि नारायण नव जलधर धामं सचिदानंदनवा अपार करुणाराशि सागर प्रंतवासी हरे मुरारे मधुकैट बहारे गोविंद गोपाल मुकुंद सर्वे यज्ञेशु नारायण कृष्ण विष्णु निराश्रय जगदी साख्या जगदी सरक्ष बाहुद्वय कुतलं करि देई देवी द्रौपदी विश्व चिंतामणि नारायण को प्रार्थना कले माने खाली द्रौपदी हाथ टेकिला ना आउ के हाथ टेकिले किरे सत्य जुग रे गत तो सुंदर टेकी किरे राखिला नारायण ना नहीं त्रेतया रे बस विभीषण आसिला आत्मसमर्पण कला ब्रह्मक निकट रे शरण पसिला विभीषण ये त्रेतया जुग रे आत्मसमर्पण करिसंती याज्ञसेनी द्रौपदी किपरि गोटाय पद छांद आने काव्य हेउची प्रबंध पूर्ण कवि हेले उत्कल भांत जगमणि कोन कहिले एहांक परित्राण सारे कतरे पळे भी माडरी से रहिबे आ अछंती यारे मुखली माडरी से पळेली बेली ओ मा चलो पाके आजो
ଆଉ ଦି ଚାରିଟା ଖଣ୍ଡେ ଏମିତି ପଡିଲେ ହାତୀ ବେଢା ରହିବେନି କଣ ହାତୀ ସେଠି ଦ୍ରୌପଦୀ ପ୍ରାର୍ଥନା କରୁଛନ୍ତି ପରମ ବ୍ରହ୍ମ ଭଗବତ ଶ୍ରୀକୃଷ୍ଣଙ୍କ ନିକଟରେ ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ ଭାଇ ଏହାଙ୍କ ପରିତ୍ରାଣ ପରିତ୍ରାଣ କାହାଙ୍କ ପରିତ୍ରାଣ ଏହାଙ୍କ ଏହାଙ୍କ ବୋଲେ କାହାଙ୍କ ଏହାଙ୍କ କାହାକୁ ପଚାରୁଛ ତୁମକୁ ପଚାରୁଛି ମତେ ପଚାରୁଛ ହଁ 25 ଟଙ୍କିଆ ଲୋକ ହେଇକି ତମେ 14 ଟଙ୍କିଆ ଲୋକ ପଚାରିବ ଆମେ ସିନା 14 କାହିଁକି ପଚାରିବି ଏହାଙ୍କ ମାନେ କଣ ମାନେ ଏହାଙ୍କ ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ବିଚକ୍ଷଣ ଏହାଙ୍କ ପରିତ୍ରାଣ କାହାଙ୍କ କାହାଙ୍କ ପରିତ୍ରାଣ କାହାଙ୍କ ପରିତ୍ରାଣ ଯେ ଲେଖି ତା ପଚାରୁନ ତମେ କାହିଁକି ପାଲା କର ଆପଣ ଆଉଛ କାହିଁକି ପାଲା କାହିଁକି ବେଗ ଧରି ପଳେଇ ଆଉଛ କାହିଁକି ପଳେଇ ଆଉଛ ବୋଲେ ଦେଖିଆ ତେବେ ଶାସ୍ତ୍ର ନୀତି ସଜ୍ଜନ ଆଜ୍ଞା ଏହାର ପୂର୍ବ ପଦ ମନ ଭଗବାନ ଶଙ୍କରଙ୍କର ଗରଳକଳାକୁ ଧ୍ୱଂସ କଲେ ବ୍ରହ୍ମ ସଲିଳ ଗଙ୍ଗାର ଜଳକୁ ଢାଳି ସେଇ କଥାଟା ଦ୍ରୌପଦୀ କହୁଛନ୍ତି ବ୍ରହ୍ମାଙ୍କର ଚିନ୍ତା ଚିନ୍ତା ବ୍ରହ୍ମା କାହିଁକି ଚିନ୍ତା କଲେ କଣ ପାଇଁ ଶଙ୍ଖାସୁର ବେଦ ହରଣ କଲା ତେଣୁ ବେଦ ଉଦ୍ଧାର କରିବାକୁ ଯାଇ ଆଜ୍ଞା ବେଦପତି ବ୍ରହ୍ମା ଯେତେବେଳେ ନାରାୟଣଙ୍କୁ ଚିନ୍ତନ କରିଛନ୍ତି ହେଲା କଣ ନା ବିଶ୍ୱ ଚିନ୍ତାମଣି ନାରାୟଣ ମତ୍ସ୍ୟ ଅବତାର ହୋଇ ଶଙ୍ଖାସୁରକୁ ବଧ କରିଥିଲେ ଶିବଙ୍କର ଗରଳ ଜଳାକୁ ଧ୍ୱଂସ କଲେ ବ୍ରହ୍ମାଙ୍କର ଚିନ୍ତାକୁ ଦୂର କଲେ ବେଦ ଉଦ୍ଧାର କଲେ ଦୁଇ ଇନ୍ଦ୍ର ଶକ୍ର ଆର୍ତ୍ତକର୍ତ୍ତନ ମମ କର୍ମକୁ ଶକ୍ର ବୋଇଲେ ଦେବରାଜ ଇନ୍ଦ୍ର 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 ପ୍ରାର୍ଥନା କଲେ ରାବଣଙ୍କ ବଳ ଉଦ୍ଧାର କରିବା ପାଇଁ ତା ପାଇଁ ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣି ରାମ ରୂପର ଅବତାର ଗ୍ରହଣ କଲେ ରାବଣକୁ ବଧ କଲେ ଇନ୍ଦ୍ରଙ୍କର ଆର୍ତ୍ତକୁ ହରଣ କଲେ ଏ କଥା ଆଜ୍ଞା ଦ୍ରୌପଦୀ କହିଲେ ହେ ବିଶ୍ୱ ଚିନ୍ତାମଣି ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ଆପଣ ଏମାନଙ୍କ ପାଇଁ ବିଚକ୍ଷଣ ହେଲେ କାହିଁକି ହେଲେ ଏମାନେ ଆପଣଙ୍କର ସମ୍ପର୍କୀୟ କଣ ସମ୍ପର୍କୀୟ ନା ମମ ଆତ୍ମା ଇବ ପଶୁପତି ଭଗବାନ ଗୀତାରେ କହିଛନ୍ତି ମୋର ଆତ୍ମା ହେଉଛନ୍ତି ପଶୁପତି ଶିବ ମମ ଆତ୍ମା ମୋର ନନ୍ଦନ ହେଉଛନ୍ତି ବ୍ରହ୍ମା ବ୍ରହ୍ମା ମୋର ପୁତ୍ର ନା ନାଇଁ ଶିବ ହେଲେ ଆତ୍ମା ବ୍ରହ୍ମା ହେଲେ ପୁତ୍ର ଇନ୍ଦ୍ର ସ୍ୱର୍ଗରେ ଦେବରାଜ ଇନ୍ଦ୍ର ଭଗବାନ କୃଷ୍ଣଙ୍କର ଗୋଟିଏ ନାମ ହଉଛନ୍ତି ଉପ ଇନ୍ଦ୍ର ତେଣୁ ଇନ୍ଦ୍ର ହେଉଛନ୍ତି ଆପଣଙ୍କର ଭାଇ ଆପଣ କାହିଁକି ଏତେ ବିଚକ୍ଷଣ ହେଲେ ଆତତାୟୀ ହେଲେ କି ଆପଣ ବ୍ୟସ୍ତ କାହିଁକି ହେଲେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ସେ ହେଉଛନ୍ତି ଆପଣଙ୍କର ନିଜ ଲୋକ ସିଏ ଆପଣଙ୍କର ଭାଇ ସେ ଆପଣଙ୍କର ଆତ୍ମା ସେ ଆପଣଙ୍କର ପୁଅ ତେଣୁ ଏଇଥିପାଇଁ ଆପଣ ତାଙ୍କୁ ଉଦ୍ଧାର କଲେ ଏଥିରେ ଆପଣଙ୍କର କୌଣସି ପ୍ରଶଂସା ନାହିଁ ଏବେ ଆପଣ କହିବେ ଯେ ମାର୍କଣ୍ଡେୟକୁ ଉଦ୍ଧାର କରିଛନ୍ତି ପ୍ରଳୟ ଜଳ ନା ଏଥିରେ ଆପଣଙ୍କର କିଛି ଭୂମିକା ନାହିଁ କାହିଁକି ନାହିଁ ଘୁଞ୍ଚିଗଲା ପ୍ରଳୟ ବଞ୍ଚିଲେ ମାର୍କଣ୍ଡେୟ ସିଏ ତ କଳ୍ପବଟ ପତ୍ର ଉପରେ ଶୟନ କରିଥିଲେ ପ୍ରଳୟ ଘୁଞ୍ଚିଗଲା ମାର୍କଣ୍ଡେୟ ଉଦ୍ଧାର ଏଥିରେ ଆପଣଙ୍କର କି ଦୋଷ ଅଛି ଏବେ ଆପଣ କହିବେ କଣ କହିବେ ହେ ପ୍ରଜସ୍ଥାୟୀ ମାନେ ତୁମ୍ଭର ସୁଖଦାୟୀ ଆପଣ ଗୋପପୁରବାସୀ ମାନଙ୍କୁ ଗୋପାଙ୍ଗର ମାନଙ୍କୁ ଉଦ୍ଧାର କରିଛନ୍ତି କେତେବେଳେ ଉଦ୍ଧାର କଲେ ମତେ ଦନେଇ ଦାସ ଏତେବେଳକୁ ମତେ କହିଲେ କଣ କହିଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା ବର୍ଷା ଘାଟେ ପଥର ବରସିଲା ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା କାହିଁକି ବୃଷ୍ଟି କଲା ଗୋପପୁରବାସୀ ମାନେ ଇନ୍ଦ୍ରଙ୍କର ବର୍ଷକୁ ଥରେ ଯଜ୍ଞ କରନ୍ତି କିନ୍ତୁ ଇନ୍ଦ୍ରଙ୍କର ଯଜ୍ଞ ହୁଏ ଇନ୍ଦ୍ରଙ୍କର ଯଜ୍ଞରେ ବ୍ୟାଘାତ ସୃଷ୍ଟି କଲେ ଭଗବାନ କୃଷ୍ଣ କାହିଁକି ଅଯଥାରେ ତୁମେ ଇନ୍ଦ୍ରଙ୍କ ଦେବତାଙ୍କ ପୂଜା ବର୍ଷା ପାଣି ପବନ ଦଉଛି ଆମେ ତାକୁ ସିଏ କଣ ବର୍ଷା ପାଣି ପବନ ସିଏ ପାଣି ଦେଲା ପୁଣି ଆମର ଏଠି ଉଠୁଛି ନା ନା ଯଦି ପର୍ବତ ମାଳା ନଥାନ୍ତେ ଇଏ ବାଦଲ ଖଣ୍ଡ ମାନ ଯଦି
ପର୍ବତ ଉପରେ ବାଧାପ୍ରାପ୍ତ ନ ହୋଇଥାନ୍ତେ ତେବେ ସଜଳ ବୃଷ୍ଟିପାତ ହେଇପାରନ୍ତା। ତାର କଣ କରିବା କହୁନ? ଇନ୍ଦ୍ରଙ୍କର ଯଜ୍ଞକୁ ବନ୍ଦ କରିବା ଆମେ ଗିରିଗୋବର୍ଦ୍ଧନ ପୂଜା କରିବା। ତାକୁ ପୂଜା କଲେ କଣ ହବ? କଣ ହବ? ସେଇ ସବୁ ତ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହବ। ଜାଣିଛ ନା? ଗୋମାତା ମାନେ ପରିବର୍ଦ୍ଧମାନ ହେବେ। ହେଲା ଆଉ କଣ? ଆମ ମାନଙ୍କର ଦୁଃଖ ପୁତ୍ର ଦୂର ହେଇଯିବ। ଆମେ ଅଧିକ ତଥି ଦୁଗ୍ଧ ସରଳ ପାଣି ପ୍ରାପ୍ତ ହେବା। ଯାହା ହବ ସମାଜ ଚାଲ। ତେଣୁ ଆମେ ଗିରି ଗୋବର୍ଦ୍ଧନ ପୂଜା କରିବା। ଠିକ କହୁଛି ଆମର। କୃଷ୍ଣଙ୍କ କଥାରେ ମାନେ ସମସ୍ତେ ଆଜ୍ଞା କଣ ହେଇ ସହମତି ପ୍ରକାଶ କଲେ, ସହମତି ପ୍ରଦାନ କଲେ। ତେଣୁ ଆୟୋଜନ ଚାଲିଲା ଇନ୍ଦ୍ରଙ୍କର ଯଜ୍ଞ ପରିବର୍ତ୍ତେ ଗିରି ଗୋବର୍ଦ୍ଧନ ପୂଜା କରାଗଲା। ଠିକ ଅଛି। ଏଥିରେ କ୍ରୋଧାନ୍ୱିତ ହେଇ ଦେବରାଜ ଇନ୍ଦ୍ର 7 ଦିନ ବର୍ଷା କଲେ। କେତେ ଦିନ ବର୍ଷା କଲେ? କାହିଁ 8 ଦିନ କଲେନି? ପାଣି ତାର ସରିଗଲା। ଆଉ ସରିବ। ଇନ୍ଦ୍ରର ଯେତିକି ପାଣି ଥିଲା ନା ଓହୋ ପାଣି 7 ଦିନରେ ପାଣି ସରିଗଲା। ଏଇଥିପାଇଁ 7 ଦିନ ବୃଷ୍ଟି କଲେ ଆଉ କଣ? ନା। ଆଉ ସତ୍ୟ ଯୁଗରେ ପୁଅ 7 ଦିନ ପ୍ରଳୟ ହେଇଛି। ଆଉ କି ଦବା କଥା ଦେଇଦିଅ। ओम उर्वीर्वीरविथि भुजबलंकृत ग्रीवाणगोष्ठी हितस्थितानुभाव जदुकुलकुमुदारण्य संपूर्ण चंद्र ग्राह ग्रसादि राधा विदूर परिपति स्तोत्र तत्तावधानं दुष्णाकं दीनबन्धो हृदयतु दुरितं तारका सर्ववन्या। आज आरंभ होइछि कृष्ण कथारे। कृष्णଙ୍କ निकटରେ ସେ ବିଶ୍ୱଚିନ୍ତାମଣି ଦ୍ୱାରକାର ସାର୍ବଭୌମ୍ୟ ସମ୍ରାଟ ପରମ ବ୍ରହ୍ମ ଭଗବତ ଶ୍ରୀକୃଷ୍ଣ ଆମ ଭାଇନାଙ୍କର ସପରିବାର ବର୍ଗଙ୍କର ସମସ୍ତଙ୍କର ଆଶିଷ ପରିବର୍ଦ୍ଧମାନ କରିବା ସଙ୍ଗେ ସଙ୍ଗେ ଚଲାପଥରେ କୃଷ୍ଣ ବୃଷ୍ଟି କରିବା ସହିତ ସମଗ୍ର ମୋର ଶତ୍ରୁବୃନ୍ଦ ମାନଙ୍କର ପବିତ୍ର ଗ୍ରାମବାସୀ ମହୋଦୟ ମହୋଦୟ ମାନଙ୍କର ଅନୁଷ୍ଠାନ କର୍ମକର୍ତ୍ତା ବନ୍ଧୁ ମାନଙ୍କର ଲୋକମାନ ସପରିବାର ବର୍ଗଙ୍କର ସମସ୍ତଙ୍କର ଆୟୁ ବର୍ଦ୍ଧମାନ କରନ୍ତୁ। ମଙ୍ଗଳ ବିଧାୟକ କୁହନ୍ତୁ ବହୁତ ନାମ ଶାସ୍ତ୍ରବିତି ସଜନ 7 ଦିନ ସତ୍ୟ ଯୁଗରେ 7 ଦିନ ପ୍ରଳୟ ହେଇଥିଲା। ପୃଥିବୀରେ ଅନ୍ଧାର ହେଇଥିଲା 7 ଦିନ। ସତ୍ୟବ୍ରତ ରାଜା ନାରାୟଣ ଯେତେବେଳେ ମତ୍ସ୍ୟ ଅବତାର ହେଇଥିଲେ ପ୍ରଥମ ରାଜା ହେଉଛନ୍ତି ସତ୍ୟବ୍ରତ। ସତ୍ୟବ୍ରତ ମତ୍ସ୍ୟ ଅବତାର ନାରାୟଣଙ୍କୁ ପାଳନ କରିଥିଲେ। କଥା ବଢଉନି। ଯେତେବେଳେ ମତ୍ସ୍ୟ ଅବତାର ନାରାୟଣ ବଢିଗଲେ ଘରେ ରହିପାରିଲେ ନାହିଁ। ନାରାୟଣ କହିଲେ ମାଛ କଥା କହୁଛି। ସତ୍ୟ ଯୁଗରେ ମାଛ କଥା କହିଥିଲା। ସତ୍ୟ ଯୁଗରେ ହିରଣ୍ମୟ ହଂସ କଥା କହିଥିଲା। ତ୍ରେତୟାରେ ସ୍ୱର୍ଣ୍ଣ ମୃଗ କଥା କହିଥିଲା। ଆମ ପୁରାଣ ବହୁତ ଅଦ୍ଭୁତ। ଆମ କଳିଯୁଗରେ ଛେଳି କଥା ତମ ଛେଳି କଥା କହୁ ଆମର ଆବଶ୍ୟକ ନାହିଁ। ତେଣୁ ଇଏ ମତ୍ସ୍ୟରୂପୀ ନାରାୟଣଙ୍କୁ ଯେତେବେଳେ ନେଇ ସମୁଦ୍ର କୂଳରେ ଛାଡ଼ି ଦେଇଛନ୍ତି, ଜଳରେ ଛାଡ଼ିଦେଲେ ଚିନ୍ତାମଣି ନାରାୟଣ ତାଙ୍କର ରୂପ ଦେଖେଇଛନ୍ତି। ରାଜା ସତ୍ୟବ୍ରତକୁ ପ୍ରତିଶ୍ରୁତି ଦେଲେ ଆଜି ଠାରୁ 7 ଦିନ ମଧ୍ୟରେ ପ୍ରଳୟ ମାଡ଼ି ଆସିବ, ଘୋର ଅନ୍ଧକାର ସମୁଦ୍ର ମାଡ଼ି ଆସିବ। କଣ କରିବ? ଗୋଟିଏ ଧର୍ମର ନାବ ଆସିବ। ସେ ଧର୍ମ ନାବରେ 7 ଜଣ ଋଷି ବସିଥିବେ। ସେଇ ନାବରେ ତୁମେ ବସିବ ଏବଂ ଗୋଟିଏ ରଜୁରେ ମୋ ମସ୍ତକରେ ଗୋଟିଏ ସିଂହ ଥିବ। ସେଇ ସିଂହ ଉପରେ ମାଛର ମସ୍ତକରେ ଆଜ୍ଞା ସିଂହ ଥିଲା। ଏଇ ଯୋଉ ମତ୍ସ୍ୟରୂପୀ ନାରାୟଣ ସେଇ ରଜୁକୁ ଧର୍ମ ନାବର ରଜୁକୁ ମତ୍ସ୍ୟ ସିଂହରେ ବନ୍ଧା ଗଲା। ପ୍ରଳୟ ଜଳରୁ ଉଦ୍ଧାର ହେଲେ ରାଜା ସତ୍ୟବ୍ରତ, ପୁଣ୍ୟାତ୍ମା ରାଜା ସତ୍ୟବ୍ରତ। ସିଏ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଭାରତର ପ୍ରଥମ ରାଜା ହେଇଥିଲେ, ପ୍ରଥମ ପୁରୁଷ ହେଇଥିଲେ ସ୍ୱୟଂଭୁବ ମନୁ। ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି। ତ୍ରେତୟାରେ 7 ଦିନ ଅନ୍ଧାର ହେଇଛି। ଲକ୍ଷ୍ମଣ ଶକ୍ତି ଭେଦ ହେଲା ନପାହୁ ରାତି ନମୃପତି ଏକରାରେ ହେଉ ଶପଥ ରାତି। ତେଣୁ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ଇନ୍ଦ୍ର 7 ଦିନ ଦାପରରେ ବୃଷ୍ଟି କଲା। ସେତିକି ନୁହଁ, ଆହୁରି ଦାପର ଯୁଗରେ 7 ଦିନ ପ୍ରଳୟ ହେଇଛି। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଲେ ଉଦ୍ଧବ ତୁମେ ଆଉ ଏଠି ରୁହ ନା, ତୁମେ ବଦ୍ରିକା ଯାଅ। କାହିଁକି ବଦ୍ରିକା ଯିବ? ପ୍ରଳୟ ଆସିବ, ପ୍ରଳୟ ଆସିବ। ଶପଥ ଦିନ ରାତ୍ର କାଳେ ସୁନ୍ଦର ସୁନ୍ଦର ଭାଗବତ କଥା ଉଡିଛି। ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର
7 ଦିନ ଅନ୍ଧାର ହେଇଯିବ, ସମୁଦ୍ରରେ ଜୁଆର ମାଡ଼ି ଆସିବ, ଆସିଯିବ ଜଳେ ତାରକା ନାଶ ଯିବ, ମୋର ନିବାସ ଦାସ ମାତ୍ର ଥିବ ସେଇଠି ପଳା ଆକୁ ତତ୍ତ୍ୱରେ ଶରୀରକୁ ତାରକା କରି ଦିଆ ହଉଛି। 7 ଦିନ ଅନ୍ଧାର ହେଇଗଲା, ପ୍ରଳୟ ହେଇଗଲା, ଜଳମଗ୍ନ ହେଇଗଲା, ମୋର ନିବାସ ମାତ୍ର ଥିବ। ଆକୁ ତତ୍ତ୍ୱବିତି ମାନେ ପ୍ରମାଣ କରୁ, କିନ୍ତୁ ବାସ୍ତବ ସତ୍ୟ। ଆଜି କି 9000 ବର୍ଷ ତଳର କଥା। ଏଯାବତ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା ଧାମ ମନ୍ଦିର ଅଛି, ଦ୍ୱାରକା ଅଛି। ଦ୍ୱାରକାର ଭଗ୍ନାବଶେଷ ଏପର୍ଯ୍ୟନ୍ତ ସମୁଦ୍ର ଘର ମଧ୍ୟରେ ଅଛି। ଏହା ହେଉଛି ବାସ୍ତବ କଥା ନା ନାଇଁ? ମୁହିଁ ଚଳିବି ନିଜ ପୁରୀ ମହିଟି ଶିବ ହତଶିରୀ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଆଚ୍ଛା, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ମୁଁ ମରିଗଲେ ଅର୍ଥାତ ମୁଁ ମରିଲେ ଯୋଉ ଅହଙ୍କାର ନା ନାଇଁ, ମୁଁ ହେଉଛି ଅହଙ୍କାର, ମୁଁ କହିଲେ ଅହଙ୍କାର ର। ଆରେ ମୁଁ ଶବ୍ଦଟା ଉଚ୍ଚାରଣ କରିବା ମାତ୍ରେ ହେଉଛି ଅହଙ୍କାର। ବାଇଆ ଲୋକଟା ମୁଁ କଣ କହୁଛି ଆପଣ ନିଜେ କୁହନ୍ତି ମୁଁ ହଉଛି ଅହଙ୍କାର। ଆରେ ଟିକେ ଥୟ ଧରୁନୁ। ଧରୁନୁ ବସୁନୁ କାହିଁ ହଉଛି ସନ୍ତୋଷ ବାବୁ, ଆଜ୍ଞା ସାର୍। ଆକୁ ଆମେ ତତ୍ତ୍ୱବିତି ମାନେ ଅର୍ଥ କରୁ। ଗୋଟେ କଥା ଯୋଉ ରାଧା ଆସିଲେ ଯୋଉ କହିଲା ଗୋଟେ ଚାଉଳରେ ଭାତ ସବୁ ଏଟା କାହିଁ କହିଲେ ନା? କହିବି ବ୍ୟସ୍ତ ହୁଅନି, ଦ୍ରୌପଦୀ ଡାକୁଛି। ବର୍ତ୍ତମାନ ଦ୍ରୌପଦୀ ସେଇ କଥା କୃଷ୍ଣଙ୍କୁ କହୁଛି। ତମେ ଛାଡି ଦେଇଛ ଏତେ ଲୋକ ଆସିବେ ଗୋଟିଏ ଅନ୍ନ କହିବି ଆଉ 10 ମିନିଟ ଅପେକ୍ଷା କର। କଥାଟା ସେଇଠି ଅଛି। ଦ୍ରୌପଦୀ ଭଗବତ କୃଷ୍ଣଙ୍କୁ କହୁଛି, ଇନ୍ଦ୍ର 7 ଦିନ ବୃଷ୍ଟି କଲା। ଦ୍ରୌପଦୀ କହୁଛି ତୁମେ କାହିଁକି ଗିରି ଗୋବର୍ଦ୍ଧନ ପର୍ବତଟାକୁ ଧରିଲ? ଆମ ସାର୍ କେବେ ଦେଇଥିଲେ ନା ନା କେବେ କାହିଁ କାମ ନୁ ସେ କଣ ହଉଛି? ଆରେ ରହ ମତେ ପାଉଲା ଉଦ୍ଧବ ମନେ ରଖିଥିବୁ, ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ। ଆକୁ ତତ୍ତ୍ୱ ସମୀକ୍ଷା ଉପରକୁ ନେଲା ବେଳେ ଆମେ ମାନେ ମୁଁ କୁ ଅହଙ୍କାର ଉପରେ ନେଇଯାଏ। ତେଣୁ ମୁଁ ମଲେ ମୁଁ ରୂପକ ଅହଙ୍କାରକୁ ମାରିଦେଲେ ମତେ ତୁ ପାଇବୁ। ଏ ହେଲା ତତ୍ତ୍ୱ, ଯାହାକୁ ଆମର ଗାୟନାଚାର୍ଯ୍ୟ ମାନେ ଅର୍ଥ କରୁଛନ୍ତି। କିନ୍ତୁ ଏ ଶବ୍ଦରେ ମୁଁ ଏକମତ ନୁହଁ ନା, ଟିକେ ବ୍ୟାକରଣ ସୂତ୍ର ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ 3 ଭାଗରେ ବିଭକ୍ତ କରାଯାଏ। ଆଚ୍ଛା, ପ୍ରଥମ ପୁରୁଷ କାହାକୁ କହିବା? ମୁଁ ଆମ୍ଭେ ମାନେ, ମୁଁ ଆମ୍ଭେ ମାନେ ପ୍ରଥମ ପୁରୁଷ। ମୁଁ ହେଉଛି 1, ଆମ୍ଭେ ବୋଇଲେ 2, ଆମ୍ଭେ ମାନେ ବୋଇଲେ ସମ। ଏ ପ୍ରଥମ ପୁରୁଷ। ତୁ ତୁମ୍ଭେ ମାନେ, ସେ ସେମାନେ ଅନ୍ୟମାନେ ଉତ୍ତମ ପୁରୁଷ। କଣ ହେଇଗଲା? ଅହଂ ଆବାଂ ବୟମ୍, ଅହଂ ଅର୍ଥ ମୁଁ, ଅହଂ ଆବାଂ ବୟମ୍। ଆବାଂ ବୋଇଲେ ଆମ୍ଭେମାନେ, ବୟମ୍ ବୋଇଲେ ସହତ ଉତେ। ତେଣୁ ଅହଂ ଗୋଟାଏ ଶବ୍ଦ ବା ମୁଁ ଗୋଟାଏ ଶବ୍ଦ, ଇଏ ପ୍ରଥମ ପୁରୁଷ ତେଣୁ ଭଗବାନ ଶ୍ରୀକୃଷ୍ଣ କହିବେ ଉଦ୍ଧବ ବଦ୍ରିକାଶ୍ରମରେ ଥିବୁ, ସେଇଠି ତୋର ଆମର ଗୁପ୍ତ ଧାମ ସୃଷ୍ଟି ହେବ। ସେଇ ଗୁପ୍ତ ଧାମ ବଦ୍ରିକା ଧାମ। ବଦ୍ରିକାରେ ଭଗବତ କୃଷ୍ଣ ଆବିର୍ଭାବ ହେଇଛନ୍ତି, ସେଇଠି ବାପା ଗୁପ୍ତ ଭାଗବତ ସୃଷ୍ଟି ଯାହାକୁ ଦ୍ୱାରକା ଜଗନ୍ନାଥ ଦାସ ଲେଖିଛନ୍ତି। ଯୋଉ 13ଦଶ ସ୍କନ୍ଧ ଭାଗବତ ଆପଣଙ୍କର ସେଇଟା ହେଉଛି ଗୁପ୍ତ ଭାଗବତ। ସେଇ ଭାଗବତକୁ ଲେଖିଛନ୍ତି ଦ୍ୱାରକା ଜଗନ୍ନାଥ ଦାସ। ସେଇଟା ବଦ୍ରିକା ଆଶ୍ରମରେ ଭଗବତ ଶ୍ରୀକୃଷ୍ଣ ଦେହତ୍ୟାଗ କରିସାରିବା ପରେ ଉଦ୍ଧବ ନିକଟରେ ପହଞ୍ଚିଛନ୍ତି। ତେଣୁ ଉଦ୍ଧବ ମନେ ରଖିଥିବୁ, କେତେବେଳେ ହବ ସେ କଥା ମାଳିକା କହିଛି ହବ ବୋଲି, ପରନ୍ତୁ ତ ହେଇନାହିଁ। ଦେଖିବା କଣ ହଉଛି। ତେଣୁ ଛାଡ଼ିଆ ଏ କଥା କହିଲି କାହିଁକି? ଇନ୍ଦ୍ର ଆଜ୍ଞା 7 ଦିନ ବୃଷ୍ଟି କଲା। ଭଗବତ କୃଷ୍ଣ ପର୍ବତ ଉତ୍ପାଦନ ଗିରି ଗୋବର୍ଦ୍ଧନ ପର୍ବତକୁ ଧରିଲି।
ରାଧା ଧରିଥିଲେ ରାଧା ଧରିଥିଲେ ବୋଲି ଆଜ୍ଞା। କଥାଟା ଏଠି ଆରମ୍ଭ ହୋଇଥିଲା ତେଣୁ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନକୁ ବୁଲି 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 ସେ ଆଚ୍ଛା ଆରେ ଢାମଣା ଗିରି ଗୋବର୍ଦ୍ଧନକୁ ଧାରଣ କଲା ବେଳକୁ ଆଜ୍ଞା। ଭଗବାନ କୃଷ୍ଣଙ୍କର ବୟସ କେତେ ହେଇଥିଲା? ତା ମାଲ ପଚାରିଲେ କହିବ ନା ମୁଁ ଆମେ ଜନ୍ମ କରୁଥିଲି ତାକୁ ତ ଯେତେ ପଚାର ଭଗବାନ କୃଷ୍ଣଙ୍କ ବୟସ କେତେ ହେଇଥିଲା? ଭକ୍ତ ଚରଣ ଦାସ କହିଲେ ଚରଣ କଣ କହିଲେ? କଣ କହିଲେ? କହିଲେ? ଲୋକ କହିଲେ ଦ୍ରୌପଦୀ କହୁଛି ଭାଇ ଭଗବାନ କୃଷ୍ଣ ଗୋଟିଏ ଅନ୍ନ ଅଛି ଏଇ ଚାଉଳଟାରେ 14,000 ଶିଷ୍ୟ ନେଇ ଦୁର୍ବାସା ଖାଇ ଲୋକ କହିଲେ 7 ଦିନ ଇନ୍ଦ୍ର ବୃଷ୍ଟି କଲା ଲୋକ କହିଲେ 7 ଦିନ ଇନ୍ଦ୍ର ବୃଷ୍ଟି କଲା 7 ବର୍ଷର ପୁଅ ମନ୍ଦରଗିରି ବରକୁ ଧାରଣ କଲା ଏହା କଣ ସମ୍ଭବପର କଥା? ଏହା ସମ୍ଭବ? 7 ବର୍ଷର ପୁଅ ଗୋଟେ ପାହାଡ ଉତ୍ପାଟନ କରିବା କେତେ ଦୂର ସମ୍ଭବ? କୁଆଡେ ଆସିଲା? ନା କୃଷ୍ଣ ହେଉଛନ୍ତି ଯୋଗେଶ୍ୱର ପୁରୁଷ କୃଷ୍ଣ ଯୋଗେଶ୍ୱର ପୁରୁଷ ଅଷ୍ଟ ମହାସିଦ୍ଧିକୁ ପ୍ରାପ୍ତ ହୋଇଥିଲେ ଭଗବାନ କୃଷ୍ଣ ଅଷ୍ଟ ମହାସିଦ୍ଧି କଣ? ଅଣିମା ଲଙ୍ଘିମା ପ୍ରାପ୍ତି ପ୍ରାକାରଂ ମହିମା ତଥା ଇସିତଞ୍ଚ ବସିତଞ୍ଚ କାମବସାଇତାସ୍ତ ସିଦ୍ଧି ଅଣିମା କଣ ଧ୍ୟାନ ଦଉନ ପ୍ରବର୍ତ୍ତକ ଅଣିମା ଲଙ୍ଘିମା ପ୍ରାକାମ୍ୟ ମହିମା ଇସିତା ବସିତା କାମ ବସାଇତା ଅଣିମା ଲଙ୍ଘିମା ପ୍ରାପ୍ତି ପ୍ରାକାମ୍ୟ ମହିମା ଇସିତଞ୍ଚ ବସିତଞ୍ଚ ଇସିତା ବସିତା କାମ ବସାଇତା ଇଏ ହେଲା ଅଷ୍ଟ ମହାସିଦ୍ଧି ଏ ଅଷ୍ଟ ମହାସିଦ୍ଧି ପ୍ରାପ୍ତ ହୋଇଥିବାରୁ ଭଗବାନ କୃଷ୍ଣ ସମସ୍ତ ଅସମ୍ଭବକୁ ସମ୍ଭବ କରିପାରନ୍ତି ପ୍ରାକାମ୍ୟ ଶକ୍ତି